ଦେଖନ୍ତୁ ନବୀନ ବାବୁ ସାଧାରଣ ଲୋକଙ୍କୁ ଲଲିପପ୍ଟେ ଧରେଇ ଦଉଛନ୍ତି। ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ ମୋ ମନରେ ବି ଆନ୍ଦୋଳିତ ହଉଛି, କାହିଁକି ଆମ ରାଜ୍ୟରେ ପ୍ରଧାନମନ୍ତ୍ରୀ ଆୟୁଷ ଯୋଜନା ଆୟୁଷ ଭାରତ ଯୋଜନା କାହିଁକି ଲାଗୁ ହଉନି? କାହିଁକି ନା ଦେଖନ୍ତୁ, କାଲି ଆପଣ ଗତକାଲି ଶୁଣିଥିଲେ ମହିଳାମାନଙ୍କ ସଶକ୍ତିକରଣ ଦିଗରେ ଯୋଉଭଳିଆ ଭାବରେ 50% କଥା ନବୀନ ବାବୁ କହୁଛନ୍ତି, ତାଙ୍କରି ମହିଳାଙ୍କ ଭିତରେ ମତେ ଲାଗୁଛି ବୋଧ ହୁଏ ସୀମିତ ହେଇଯାଉଛି। ଇଏ ଓଡ଼ିଶାବାସୀଙ୍କ କଥା ଇଏ ସରକାର କେବେ ଚିନ୍ତା ହିଁ କରିନାହାନ୍ତି। ଏଠି ଗରିବର ପରିବାରଟିଏ ଇଏ ମୋ ସରକାରର ଭିତରେ ସାମିଲ ନୁହେଁ ବୋଲି ବୋଧେ ବଡ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ଗରିବର ଲୋକଟିଏ ଯେତେବେଳେ ସ୍ୱାସ୍ଥ୍ୟ ସୁବିଧାରୁ ବଞ୍ଚିତ ହଉଛି, ଯେତେବେଳେ ନିର୍ବାଚନ ଋତୁ ଆସିଯାଉଛି, ସେତେବେଳେ ବଡ ବଡ ଡିମ୍ଡିମ୍ ପିଡୁଛନ୍ତି, ବଡ ବଡ ନେତା ମାନେ ଲମ୍ବା ଲମ୍ବା ଭାଷଣ ଦଉଛନ୍ତି, କିନ୍ତୁ ଆପଣ ଯଦି ପ୍ରାକ୍ଟିକାଲି ତଳ ସ୍ତର ଦେଖନ୍ତେ ଯେ ଗରିବ ଲୋକଟିଏ ସତରେ ସେବା ପାଉଛି ତ ନା ସେବାରୁ ବଞ୍ଚିତ ହଉଛି? ନିଶ୍ଚିତ ଭାବରେ ଇଏ ଆଜି ଗୋଟେ ବଡ ବଢିଆ କଥା ଆଜି ଅରୁପ ବାବୁ କହିସାରିଛନ୍ତି ତାଙ୍କ ଭାଷଣ ମାଧ୍ୟମରେ ଖୋର୍ଦ୍ଧାରେ, ଯେ ଯଦି ବି ଆପଣଙ୍କର ମାନେ ସରକାର ଭିତରୁ ଚିହ୍ନା ପରିଚ କେହି ବି ନଥିବ, ତା ମାନେ ଏଠୁ ସ୍ପଷ୍ଟ ଜଣାପଡୁଛି ଯେ ଆପଣଙ୍କୁ ବିଜୁ ଜନତା ଦଳର କର୍ମୀ ହେବାର ଥିବ, ବା ଆପଣଙ୍କୁ ବିଜୁ ଯୁବବାହିନୀର ସଦସ୍ୟ ହେଲେ ଆପଣଙ୍କୁ ଇଏ ଥାନା ଚିହ୍ନିବ, ଇଏ ହସ୍ପିଟାଲ ବାଲା ଚିହ୍ନିବେ, ଇଏ ସାଧାରଣ ଗରିବ ଲୋକଙ୍କୁ ଯୋଉ ଭୋଟ ବ୍ୟାଙ୍କରେ ଆଜି ଆପଣ ବସିଛନ୍ତି, ଏ ଗାଦୀ ସମ୍ଭାଳିଛନ୍ତି 21 ବର୍ଷର ସରକାର ଭିତରେ, ଏଇଠି ତ ଗରିବର ପରିବାରଟି ଆପଣଙ୍କୁ ଭୋଟ ଦେଇଥିଲା, ତାହେଲେ ଆପଣ ଆଜି ଆସି ଭାଷଣ ମାଧ୍ୟମରେ ଅରୁପ ବାବୁ କଣ କହିଲେ? ଏଇ କଥାକୁ ଏକଦମ ବଢିଆ କଥା ଆପଣ ଆଜି କହିଛନ୍ତି, ଯୋଉ ହସ୍ପିଟାଲକୁ ଗଲେ ଡକ୍ଟର ଯଦି ଚିହ୍ନା ନଥିବ ଗୋଟେ ଗୋଡ ବଦଳରେ ଆଉ ଗୋଟେ ବଡ କାଟିକି ଅପରେସନ କରିଦେବେ, ଏଠି ପ୍ରଧାନମନ୍ତ୍ରୀ ଆୟୁଷ ଭାରତ ଯୋଜନା ଲାଗୁ ହେଇପାରିବ ନାହିଁ। ଇଏ ଆଠାରୁ ଲଜ୍ଜାଜନକ ବିଷୟ ଓଡ଼ିଶା ମାଟି ପାଇଁ ଆଜ୍ଞା କିଛି ହିଁ ନାହିଁ। ଇଏ ବଡ ବଡ ଲମ୍ବା ଲମ୍ବା ଭାଷଣ ହିଁ ଦିଅନ୍ତି, ଇଏ ଭାଷଣରେ ହିଁ ସୀମିତ ରୁହନ୍ତି। ଆଜି ଆପଣ ଯାଆନ୍ତୁ ହସ୍ପିଟାଲରେ, ଆଜି ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ମାଷ୍ଟର ନାହାନ୍ତି, ଆପଣଙ୍କର ଥାନାରେ ଡିପାର୍ଟମେଣ୍ଟରେ ଆପଣ ଦେଖନ୍ତୁ ରାତିରେ ହେଲେ ମାନେ ବଡ ବଡ ତାଲା ସେଠି ଝୁଲି ଯାଉଛି, ତାହେଲେ ଆପଣ କୁହନ୍ତୁ କୋଉ ଭଳିଆ ଭାବରେ ଏଠି ଓଡ଼ିଶା ବାସୀ ମାନେ ଚଳୁଛନ୍ତି ବା କୋଉ ଭଳିଆ ହିସାବରେ କାମ ଅତିବାହିତ ହଉଛି? ଏଠି ଖାଲି ଏଠି କୋଉ ସରକାର ଚାଲିଛି ନା 5T ର ସରକାର, 5T କହିଲେ କଣ ଏମାନଙ୍କୁ ଜଣା ହିଁ ନାହିଁ।